ଓମିକ୍ରନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କହିଲେ ଡେଲ୍ଟାଠାରୁ ତିନିଗୁଣା ପୁନଃ ସଂକ୍ରମଣ କରିବାର କ୍ଷମତା ରଖିଛି ନୂଆ ଭାଇରସ୍। ଆକ୍ରାନ୍ତ ହେବାର 90 ଦିନ ପରେ ପୁଣି ଥରେ ସଂକ୍ରମିତ ହେବାର ସମ୍ଭାବନା, ଟିକା ନେଇନଥିବା ଛୋଟ ପିଲାଙ୍କ ପାଇଁ ଅଧିକ ବିପଦ। ଧୀରେ ଧୀରେ କାୟା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ। ମୁମ୍ବାଇରୁ ଆଉ ଦୁଇ ଜଣଙ୍କଠାରେ ଓମିକ୍ରନ୍ ପଜିଟିଭ, ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 23 କେସ୍। ଓଡ଼ିଶାକୁ ଆସିଥିବା ବିଦେଶ ଫେରନ୍ତାଙ୍କ ମଧ୍ୟରୁ ମିଳୁନି 40%ଙ୍କ ପତ୍ତା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା, ପ୍ରତିରକ୍ଷା କ୍ଷେତ୍ରରେ ନୂଆଦିଲ୍ଲୀକୁ ମସ୍କୋର ସହଯୋଗ ଜାରି, 28 ଚୁକ୍ତି ସ୍ୱାକ୍ଷରିତ। ପୁତିନ କହିଲେ ଭାରତ ଏକ ମହାନ ଶକ୍ତି, ଦୁଇ ଦେଶର ବନ୍ଧୁତା ହେବ ଆହୁରି ମଜବୁତ। ବର୍ଷକର ଭାତ ହାଣ୍ଡିକୁ ବୁଡ଼ାଇଲା ବର୍ଷା, ବିଲରେ ଅମଳ ଧାନ ନଷ୍ଟ ଦେଖି ଚାଷ ପୁଆର ଫାଟିଯାଉଛି ଛାତି। ପୁରୀ ଜିଲ୍ଲା କୋଣାର୍କ ବାଲିପାଟଣା ନିମାପଡ଼ାରେ ହେକ୍ଟର ହେକ୍ଟର ଜମିରେ ଉଜୁଡ଼ିଲା ଫସଲ। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଜେଲ୍ ଗଲା ପ୍ରେମିକ 420, ସୋସିଆଲ ମିଡିଆରେ ଡାକ୍ତରୀ ଛାତ୍ର ଦର୍ଶାଇ ଯୁବତୀଙ୍କୁ ପ୍ରେମରେ ଫସାଇ କରୁଥିଲା ଲୋଟ। କଟକ ବଡ଼ମ୍ବାର ପ୍ରଭାସ ସାଜିଥିଲା ଅନେଶତ ରାଣୀଙ୍କ ରାଜା, ଠକକୁ ଗିରଫ କରି କୋର୍ଟ ଚାଲାଣ କଲା ଶହୀଦନଗର ଥାନା ପୋଲିସ। ଯୁବତୀଙ୍କ ନାଁରେ ବି ଖୋଲିଥିଲା ଫେସବୁକ୍ ଆକାଉଣ୍ଟ, ଜବତ 4 ମୋବାଇଲ। ନମସ୍କାର, ମୁଁ ଲକ୍ଷ୍ମୀ।